सारा राज्य रे बीजेडी सरकार रो मिछो विकास रो प्रचार कालिया योजना ओ आम ओडिसा नवीन ओडिसा ना रे भी धोका भद्रक झारसुगुड़ा रे लोके धरिले शासक दल रो चंचकता पूर्वरु विजु स्वास्थ्य कल्याण ना रे माळ माळ मिछो प्रचार धरिछंती जनता भद्रक जिला धामनगर ब्लॉक ओसराली पंचायत रो परशुराम साहू जणे क्षुद्र चाषी प्रतिवर्ष धार उधार करी चाष करंती तांकु कालिया योजना बा अन्य कोनोसी सरकारी योजना रे सहायता मिलिबार ना गंध नाही किंतु आम पंचायत आम विकास पुस्तिका रे देखा जाइछि परशुराम को फोटो से चाष पई 25000 टंका अनुदान पाइथिबा देखा जाइछि कालिया योजना ना रे तांको फोटो देखाई मिछो प्रचार करा जाइछि ना कालिया योजना विषय रे मु किछे जानेनि कि मो ना रे किछे हेइनि बुझिले ଗୋଟେ କାର୍ଡ଼ ପାଇଥିଲି ସେ କାର୍ଡ଼ ମୁଁ କହିଲେ ଦେଖେଇଦେ ତୁ ଚାଷ କରୁଛୁ ଚାଷ ବିଷୟରେ ତୋତେ କିଛି ପଇସା ମିଳିବ ଆଜ୍ଞା ମୁଁ ଦେଖ ଦେଖ କହିଲେ ଡାକିଲେ ଦେଖିକି ଗୋଟେ ସରକାର ଜଣେ ଆସିଥିଲେ ତା ଦେଖ ଦେଖ ସେ ମୋ ନାଁରେ ଉଠେଇକି ନେଇଯାଇଛି ଦେଖିଲା ବେଳକୁ କାଳିଆ ଯୋଜନା ପଇସା କହିବି ମୋତେ ଗରିବ ଲୋକ ମୁଁ ତ କିଛି ଜାଣିନି ଆଜି ପର୍ଯ୍ୟନ୍ତ କାଳିଆ ଯୋଜନାରେ କୌଣସି ସୁବିଧା ପାଇନାହାନ୍ତି ଏହା ହେଉଛି ଦୁଃଖ ଏବଂ ପରିତାପର ବିଷୟ ଏବଂ ସବୁଠାରୁ ଲଜ୍ଜାକର କଥା ହେଉଛି ଆମେ ଗୋଟେ ଯୋଜନା କଲେ ସେ ଯୋଜନାରେ ଆଗେ ସେ ଲୋକଟି କେମିତି ଲାଭବାନ ହେବା ଦରକାର ଯେଉଁ ଆମ ପଞ୍ଚାୟତ ବିକାଶରେ ତା ଫଟୋକୁ ପୋଷ୍ଟର ମାରିକି ଯେଉଁ ପ୍ରଚାର ପ୍ରସାର କରିବାର ଏ ଯେଉଁ ମାନେ ଅତି ନ୍ୟୁନତମ ଚିନ୍ତନ ଏହା ନିଶ୍ଚିତ ଭାବେ ନିନ୍ଦନୀୟ କଥା ଯେଉଁ ତୁମେ ଯୋଜନା କଲ ଯେଉଁ ସେ ଲୋକ ପାଇଛି ଇଏ ହେଉଛି ଠିକ୍ ଅଛି ତାଙ୍କ ଫଟୋ ଦିଅ ତାଙ୍କୁ ଇଏ କର ପ୍ରଚାର କର ପ୍ରସାର କର ଯାହା କରୁଛ କର କିନ୍ତୁ ମିଛୁଟାରେ ଭ୍ରଷ୍ଟ କଥା ଭ୍ରଷ୍ଟ ବୁଦ୍ଧି ପୁରା ନିହାତି ନିନ୍ଦନୀୟ ବିଜେଡି ଶାସନରେ ମିଛ ପ୍ରଚାର ଆଉ ଏକ ଗୁମର ଖୋଲିଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସୁନାରୀ ପଞ୍ଚାୟତରେ କିଛି ଦିନ ତଳେ ଏଠି ହୋଇଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପଞ୍ଚାୟତରେ ବିଭିନ୍ନ ସରକାରୀ ଯୋଜନା ଓ ପ୍ରକଳ୍ପ ସମ୍ପର୍କିତ ବୁକ୍ଲେଟ୍ ବଣ୍ଟାଗଲା ସୁନାରୀ ପଞ୍ଚାୟତରେ ଥିବା ଏ ଦୁଇଟି ମନ୍ଦିରକୁ ମିଳିନାହିଁ ଟଙ୍କାଟିଏ ସରକାରୀ ଅନୁଦାନ ଗୋଟିଏ ହେଉଛି ମା' ବୁଡ଼ା ସାହାଯ୍ୟ ମନ୍ଦିର ଅନ୍ୟଟି ଶନି ମନ୍ଦିର ଗାଁ ଲୋକେ ନିଜସ୍ୱ ଅର୍ଥରେ ମନ୍ଦିର ତିଆରି କରିଛନ୍ତି କିନ୍ତୁ ଏହାକୁ ସରକାରୀ ଯୋଜନାର ଅଂଶ ବୋଲି ଦେଖାଇ ମିଛ ପ୍ରଚାର କରାଯାଇଛି ନାଇଁ ଆଜ୍ଞା ହେଟା ଗୋଟେ ଆମର ମାନସିକ ଥିଲା ସେଥିଲାଗି ଆମେ ଦୁଇ ବରଷ ବାଦ ଧୀରେ ଧୀରେ କରି ଆମେ ଚାଷ ବାଡ଼ି କରିକରି ଯେନ୍ ଦୁଇ ପଇସା ଅଗଲେଇଥିଲୁ ସେ ମାନସିକ ଲାଗି ତାହାକେ ବନେଇଥିଲୁ ଆଉ ଗଲା ଇ 8-10 ଦିନ ହେଉଛି ଆମର ପଞ୍ଚାୟତ ଥି ବିଜେଡ଼ି ଗୋଟେ ମିଟିଂଟେ କଲା ସେ ମିଟିଂଟି ଗୋଟେ ବହିଟେ ଛପେଇ ଦେଇକରି ଇ ଆମର ମନ୍ଦିରର ବହି ଦେଇଛେ ଆଉ ମୁଇଁ ବନେଇବୁଛେ ବୋଲିକରି କହୁଛେ ବୋଲେ ବିଜେଡ଼ିର ଇଏରେ ଫଟୋ ଅଛେ ବୋଲେ ଆମେ ଟିକେ କନଫ୍ୟୁଜ୍ରେ ପଡ଼ିଲୁ ଯେ ପ୍ରକୃତିର ଯୋଗେନ୍ଦ୍ର ବାରିକିଟା ବନେଇଛେ ଆଉ ବିଜେଡ଼ି ସରକାର ତାର ଇଏ କରିକିରି କେନ୍ତା ବନେଇଛେ ବୋଲିକରି ଇଏ କରିଛେ ସେଥିଲାଗି ଆମେ ଗାଁ ବୋଲି ବହୁତ ଦୁଃଖିତ ବି ଲାଗୁ କେବଳ କାଳିଆ କି ଆମ ଓଡ଼ିଶା ନବୀନ ଓଡ଼ିଶା ନୁହେଁ ସାରା ରାଜ୍ୟରେ BSKY ର ମିଛ କାହାଣୀ କହି ଲୋକଙ୍କୁ ଧୋକା ଦେଉଛନ୍ତି ବିଜେଡ଼ି ସରକାର କେନ୍ଦୁଝର ତେଲକୋଇ ବ୍ଲକ ସରେଇ ଗାଁର ବିଶାଖା ସେଟିଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମିଳିନଥିଲେ ବି ଆମ ଓଡ଼ିଶା ନବୀନ ଓଡ଼ିଶା ବୁକ୍ଲେଟ୍ରେ ତାଙ୍କ ଫଟୋ BSKY ର ସଫଳ ହିତାଧିକାରୀ ଭାବେ ଛପାଯାଇଛି ବରଗଡ଼ ଅମ୍ବାଭନାରେ BSKY ର ମିଛ ପ୍ରଚାର ପାଇଁ ସଧବାଙ୍କୁ ବିଧବା ସଜାଇ ଦେଇଥିଲେ ରାଜ୍ୟ ସରକାର ଏଠି ବି ଆମ ଓଡ଼ିଶା ନବୀନ ଓଡ଼ିଶା ବୁକ୍ଲେଟ୍ରେ ଛପାଯାଇଛି ମିଛ କାହାଣୀ କିଛିଦିନ ତଳେ BSKY ର ମିଛ ପ୍ରଚାରକୁ ନେଇ ରାଜ୍ୟ ସରକାରଙ୍କୁ ନିଶାନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ BSKY ଯୋଜନାରେ ସବୁ ହିତାଧିକାରୀ ଉପକୃତ ହୋଇପାରୁନାହାନ୍ତି ଏଥିପାଇଁ ସାରା ଦେଶ ଭଳି ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ କରିବାକୁ ବାରମ୍ବାର କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଇ ଗମ୍ଭୀର ବିରାମ ହୋନେ କି ସ୍ଥିତି ମେ ଗରିବ ପରିବାର କୋ ତୟ ଅସ୍ପତାଲୋ ମେ 5 ଲକ୍ଷ ରୁପିଏ ତକ କା ଇଲାଜ ମୁଫ୍ତ ମେ ମିଳେଗା ଆପ ମୁଝେ ବତାଇଏ ଭାଇଓ ବହନୋ ଇସକା ଫାଇଦା ଓଡ଼ିଶା କେ ଗରିବୋଁ କୋ ମିଲନା ଚାହିଏ କି ନହିଁ ମିଲନା ଚାହିଏ ପୁରି ତାକତ ସେ ମୁଝେ ସମଝାଇଏ ମିଲନା ଚାହିଏ କି ନହିଁ ମିଲନା ଚାହିଏ କ୍ୟା ଐସି ଯୋଜନା କା ଲାଭ ଲେନା ଚାହିଏ କି ନହିଁ ଲେନା ଚାହିଏ ଓଡ଼ିଶା କି ସରକାର ନେ ଆଗେ ଆନା ଚାହିଏ କି ନହିଁ ଆନା ଚାହିଏ ଲେକିନ ମୁଝେ ସମଝ ନହିଁ ଆ ରହା ହୈ ହମାରେ ନବୀନ ବାବୁ କୋ ସମଝ ନହିଁ ଆ ରହା ହୈ ପୂର୍ବରୁ ରାୟଗଡ଼ା ମୁନିଗୁଡ଼ା ନୂଆପଡ଼ା ଓ ଢେଙ୍କାନାଳରେ ବି
BSKY नारे मिछ प्रचार रो खुलिथिला गुमर जेंथिपई राज्य सरकार को मिथ्या तथ्यर सौदागर कही समालोचना करिया सुछंती विरोधी काहिंकि एभली चंचकता यार जवाब अच्छी स्वास्थ्य मंत्री पाखरे। झारसुगुड़ कैमेरा पर्सन अनिल महाराणा सह रविनारायण साहू और धामनगरु विश्वजित पलाई रिपोर्ट अर्गस न्यूज। जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।